ସେଦିନ ରାତିରେ ବର୍ଷା ଝଡ଼ ତୋଫାନ ମାଡ଼ି ଆସୁଥାଏ। ଶାନ୍ତେ ଚାଲିଲେ ଫାର୍ମ ହାଉସ୍। ଶାନ୍ତେ ଯାଇ ପହଞ୍ଚିଗଲେ ମଧୁବନ ଗାଁରେ। ଡ୍ରାଇଭର ନେଇ ଗାଡ଼ି ଅଟକାଇ ଦେଲା ସୁଦାମ ଘର ଆଗରେ। ଶାନ୍ତେ ଗାଡ଼ିରୁ ଓହ୍ଲାଇ ଛତା ଧରି ସୁଦାମ ଘର ଆଗକୁ ଚାଲିଗଲେ। ସୁଦାମ, ତୁ ଘରେ ଅଛୁ? ସୁଦାମ ସଙ୍ଗେ ସଙ୍ଗେ ଘର କବାଟ ଖୋଲିଦେଲା। ନମସ୍କାର ଶାନ୍ତେ, ଆପଣ ଏତେ ରାତିରେ, ଏ ବର୍ଷା ରାତିରେ କ'ଣ ହେଇଛି? ସବୁ ଠିକ୍ ଠାକ୍ ଅଛି ତ? ହଁ, ସବୁ ଠିକ୍ ଅଛି। ମୁଁ ଆଉ ମୋ ଫ୍ୟାମିଲି ଆସିଥିଲୁ ଆମ ଫାର୍ମ ହାଉସ୍। ଫାର୍ମ ହାଉସ୍ଟି ସବୁ ଭଲ ଭାବରେ ସଜାଡ଼ି ଦେଇଥିଲୁ ତ? ଆଜ୍ଞା ଶାନ୍ତେ, ମୁଁ ସବୁ ସଜାଡ଼ି ଦେଇଛି। ହେଲେ ଏତେ ରାତିରେ ସେଠିକି ଯିବାଟା ଠିକ୍ ନୁହେଁ ଶାନ୍ତେ। ତୁ କ'ଣ କହୁଛୁ ସୁଦାମ ଜାଣିପାରୁଛୁ ତ? ମୋ ପରିବାର ସେ ଗାଡ଼ି ଭିତରେ ବସିଛନ୍ତି ଆଉ ମୁଁ ବର୍ଷାରେ ଏଠି ଭିଜି ଠିଆ ହୋଇଛି। ଠିକ୍ ଅଛି ଶାନ୍ତେ, ଆପଣ ଗାଡ଼ିରେ ଚାଲନ୍ତୁ। ମୁଁ ପଛେ ପଛେ ଯାଇ କଚ୍ଚା ରାସ୍ତା ଦେଇ ଯାଉଛି। ସୁଦାମ ଛତାଟିଏ ଧରି ଫାର୍ମ ହାଉସ୍ ଯିବାକୁ ବାହାରିଗଲା। ଆରେ ସୁଦାମ, ତୁ କାହିଁକି ଚାଲି ଚାଲି ଯିବୁ? ଆ, ଗାଡ଼ିରେ ବସ, ଆମ ସହିତ ଗାଡ଼ିରେ ଚାଲିଯିବୁ। ନାଇଁ ଶାନ୍ତେ, ଆପଣ ଚାଲନ୍ତୁ। ମୁଁ ନଈ ପାଖ ଦେଇ ଯାଉଛି ଚାଲି ଚାଲି। ଏତିକ କହି ସୁଦାମ ଛତାଟିଏ ଧରି ଚାଲିଯାଏ। ଜମିଦାରର ପରିବାର ଲୋକେ ଗାଡ଼ିରେ ବସି ଯାଉଥାନ୍ତି ସେଇ ଫାର୍ମ ହାଉସ୍। ସୁଦାମ ଆମ ସହିତ ଚାଲି ଆସିଥିଲେ ହୋଇନଥାନ୍ତା? କାହିଁକି ସେ ବର୍ଷାରେ ଭିଜି ଭିଜି ଫାର୍ମ ହାଉସ୍କୁ ଚାଲିଗଲା? ସାହେବ, ସେ ଗାଉଁଲି ଲୋକ, ତାକୁ ଗାଡ଼ିରେ ବସିବାକୁ ପସନ୍ଦ ହୋଇଥିବ। ଆଉ ଗୋଟିଏ କଥା, ଏତେ ରାତିରେ ସେ ସେଇଥିଲାଗି ସେ ଫାର୍ମ ହାଉସ୍ ଯିବାକୁ ମନା କରୁଥିଲା। ଆରେ, ସୁଦାମ ଅଙ୍କଲ ଏଠି ସଙ୍ଗେ ସଙ୍ଗେ ଆମ ଆଗରୁ ପହଞ୍ଚିଗଲେଣି। ଯଦି ସୁଦାମ ଏଇ ବାଟ ଦେଇ ଯିବାର ଥିଲା ତାହେଲେ ଆମ ସହିତ ବି ତ ଆସିପାରିଥାନ୍ତା। କାହିଁକି ଆସିଲାନି ସେ? ହେଲେ ସୁଦାମ ଏତେ ଜଲ୍ଦି ଆମ ଆଗରୁ ଏଠି ପହଞ୍ଚିଯିବ? ଇମ୍ପସିବୁଲ୍। ଆଉ ସମସ୍ତେ ଯାଇ ଫାର୍ମ ହାଉସ୍ରେ ପହଞ୍ଚିଗଲେ। ଅଙ୍କଲ, ଆପଣ ଯଦି ଆସିବାର ଥିଲା ଆମ ସହିତ ତ ବି ଆସିପାରିଥାନ୍ତେ। ଆପଣ ଏତେ ଜଲ୍ଦି ଏଠାରେ ପହଞ୍ଚିଗଲେ କେମିତି? ନାଇଁ ରେ ମ୍ୟାଡ଼ାମ୍, ମୁଁ ଗାଁର ଭିତରେ ଦେଇ ଚାଲି ଆସିଲି ତ, ସେଇଥିଲାଗି ଜଲ୍ଦି ପହଞ୍ଚିଗଲି। ଅଙ୍କଲ, ଆମେ ଆପଣଙ୍କୁ ନଈ ପାଖ ଦେଇ ଆସୁଥିବାର ଦେଖିଥିଲୁ। କ'ଣ କହିଲେ ମ୍ୟାଡ଼ାମ୍? ମୁଁ ନଈ ପାଖ ଦେଇ ଆସୁଥିଲି? ଏ କେମିତି କଥା? ମୁଁ ତ ଗାଁ ଭିତରେ ଦେଇ ଆସୁଥିଲି। ତାପରେ ସମସ୍ତେ ଠିଆ ହୋଇ କଥାବାର୍ତ୍ତା ହେଉଥାନ୍ତି। ହେଲେ ସୁଦାମ କିଛି ଭାବିବାରେ ବ୍ୟସ୍ତ ଥାଏ। ଏମାନେ ନଈ ପାଖରେ କାହାକୁ ଦେଖିଥିଲେ? କିଏ ସେ? ଛାଡ଼ ସୁଦାମ, ଆମେ ଆଉ କାହାକୁ ଦେଖିଥିବୁ? ଆଜ୍ଞା ସାଆନ୍ତାଣୀ, ମୁଁ ସର୍ଭେଣ୍ଟ ରୁମ୍ରେ ଅଛି। ଯଦି କିଛି ଦରକାର ହୁଏ ମୋତେ ତାହେଲେ ଡାକିବେ। ହଁ ପିଲାମାନେ, ଆଉ ଗୋଟିଏ କଥା ମନେ ରଖିଥିବ, ତମେ ସେ ରାତିରେ ନଈ ଆଡ଼କୁ ଯିବ ନାହିଁ। କ'ଣ କହିଲି ବୁଝିଲ ତ? ହେଲେ ଅଙ୍କଲ, ଏତେ ସୁନ୍ଦର ଜାଗା ଆମେ କାହିଁକି ଦେଖିବାକୁ ଯିବା ନାହିଁ? ମୁଁ ତ ଏ ଜାଗା ଛାଡ଼ି କୁଆଡ଼େ ବି ଯିବେ ନାହିଁ। ମୋତେ ଏ ଜାଗାଟା ଏତେ ସୁନ୍ଦର ଲାଗୁଛି। ତାପରେ ରାତି ହେବାରୁ ସାଆନ୍ତାଣୀ ଆଉ ଶାନ୍ତେ ଶୋଇବାକୁ ଚାଲିଗଲେ। ସେପଟେ ଚିନୁ ଆଉ ତନୁ ଦୁହେଁ ରୁମ୍ରେ ବସି କଥା ହେଉଥାନ୍ତି। ଚିନୁ ଝରକା ପାଖକୁ ଯାଇ କହେ ତ, ମୁଁ କାଲି ସେଇ ନଈ ପାଖକୁ ଯାଇ ମାଛ ଧରି ଆଣିବି। ତାଜା ତାଜା ମାଆକୁ ମାଛ ଦେବି ଆଉ ମାଆ ଭଲ ଭାବରେ ରାନ୍ଧିଦେଲେ ବେସର ଦେଇ ମୁଁ ତାକୁ ଖାଇବି। ହେଲେ ଦିଦି, ସୁଦାମ ଅଙ୍କଲ ପରା ମନା କରିଛନ୍ତି ନଈ ପାଖକୁ ଯିବାକୁ। ପୁଣି ତୁ କହୁଛୁ ଯେ ଯିବୁ ବୋଲି। ହେ, ସେମିତି କିଛି ନୁହେଁ ମ, ତୁ ଶୋଇପଡ଼, କାଲି ସକାଳେ ତୋର ମୋର କଥା ହେବା।
ସକାଳ ହେବାରୁ ପାଦ ଚିହ୍ନ ପଡ଼ିଛି ଘର ଦୁଆମରରେ। ଚିନୁ, ତନୁ, ତମେ ଦୁହେଁ କ'ଣ ରାତିରେ କାଲି କୁଆଡ଼େ ଯାଇଥିଲ କି ନଈ ଆଡ଼କୁ? ନାଇଁ ସାଆନ୍ତାଣୀ, ସେ ଛୁଆ 2 ଜଣ ତ ଘର ଭିତରେ ଶୋଇଥିଲେ, ସେ କୁଆଡ଼େ ଯିବେ? ପାଦ ଚିହ୍ନକୁ ଦେଖି ସୁଦାମ କକା ଟିକେ ବ୍ୟସ୍ତ ହୋଇପଡ଼ିଲେ। ମୁଁ ତୁମମାନଙ୍କୁ ଆଉ ଥରେ କହିଦେଉଛି, ଏ ମାହୋଲ ଠିକ୍ ନୁହଁ। ତମେ କୁଆଡ଼େ ଯିବ ନାହିଁ ହେଲା। ତାପରେ କିଛି ହୁଏ ଯଦି ମୋତେ ବି ଦୋଷ ଦେବ ନାହିଁ। ଏତିକ କହି ସୁଦାମ ଘର ଭିତରକୁ ଚାଲିଯାଏ। ସୌଦାମିନୀ ଆସି ଚିନୁକୁ କୁହେ, ଚିନୁ ଗଲୁ ବଜାରରୁ ତଟକା ମାଛ ଆଣିବୁ, ଆଜି ମାଛ ତରକାରୀ କରି ରାନ୍ଧି ଖାଇବା। ଆଜ୍ଞା ମାମା, ମୁଁ ଯାଉଛି। ଏତିକ କହି ଚିନୁ ଚାଲିଗଲା ବଜାରକୁ। ବଜାରକୁ ଯିବା ବାଟରେ ସେ ନଈ ପଠା ଦେଇ ଯାଉଥାଏ। ସେହି ନଈ ପଠା ଦେଇ ଯିବା ବାଟରେ ଚିନୁକୁ ଗୋଟିଏ ଝିଅ ଦେଖାହେଲା। ଝିଅଟି ଦେଖିବାକୁ ବହୁତ ସୁନ୍ଦର। ଚିନୁ ତାକୁ ଦେଖି ପଚାରିଲା, ତମ ନାଁ କ'ଣ? ତମେ କ'ଣ ଏଇଠି ରହୁଛ କି? ଝିଅଟି ସଙ୍ଗେ ସଙ୍ଗେ କହିଲା, ହଁ, ମୁଁ ପାଖ ଗାଁରେ ରହୁଛି। ତମେ ମାଛ ଆଣିବାକୁ ଯାଉଛ ବୋଧେ? ମୋତେ ତମେ ମାଛ ଆଣିଲେ ଦେବ? ତମେ କେମିତି ଜାଣିଲ ମୁଁ ମାଛ ଆଣିବାକୁ ଯାଉଛି? ହଉ, ମୁଁ ମାଛ ଆଣେ, ତମକୁ କିଛି ଦେବି। ଠିକ୍ ଏତିକି ବେଳେ ତନୁ ସେଠାରୁ ଡାକ ପକାଉଥାଏ। ଦିଦି, ତୁ ସେଠି କ'ଣ କରୁଛୁ? ମୁଁ ଏଠି ମନିକା ସହିତ କଥା ହେଉଛି, ଏଇ ଦେଖୁନୁ। ଆରେ, ଏ ଝିଅଟି ସଙ୍ଗେ ସଙ୍ଗେ କୁଆଡ଼େ ଚାଲିଗଲା? କହ, କ'ଣ ପାଇଁ ମୋତେ ଡାକୁଥିଲୁ? ମାମା କହିଛି ଆସିଲା ବେଳକୁ କିଛି ମିଠା ନେଇକି ଆସିବୁ। ତୁ ଦିଦି ସେଠି କାହା ସହିତ କଥା ହେଉଥିଲୁ? ସେଠି ତ କେହି ବି ନଥିଲେ, ତୁ କାହା ସହିତ କଥା ହେଉଥିଲୁ? ତୋତେ କ'ଣ ଦେଖାଗଲାନି? ମୁଁ ସେଠି ମନିକା ସହିତ କଥା ହେଉଥିଲି, ହେଲେ ସେ ସଙ୍ଗେ ସଙ୍ଗେ କୁଆଡ଼େ ଚାଲିଗଲା ମୁଁ ଜାଣିପାରିଲିନି। ହଉ, ତୁ ଯା, ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବୁ, ନହେଲେ ରାତି ହେଲେ ଡର ମାଡ଼ିବ। ଚିନୁ କିଛି ସମୟ ପରେ ବଜାରରୁ ମାଛ ନେଇ ଆସିବା ବେଳକୁ ସେହି ନଈ ପଠାରୁ କାହାର ଶବ୍ଦ ଶୁଭାଗଲା। ତୁ ମାଛ ଆଣିଲୁ, ମୋତେ ମାଛ ଦେ, ମୁଁ ଖାଇବି। ଚିନୁ ଏକଥା ଶୁଣି ବହୁତ ଜୋରସେ ଡରିଗଲା। ସେ ଡରି ଦୌଡ଼ି ଯାଇ ଘରେ ପହଞ୍ଚିଗଲା। ଘରେ ପହଞ୍ଚି କବାଟକୁ ଠକ୍ ଠକ୍ କରିବାକୁ ଲାଗିଲା। ତନୁ ଯେମିତି କବାଟକୁ ଖୋଲି ଦେଇଛି, ଚିନୁ ସଙ୍ଗେ ସଙ୍ଗେ ସେହିଠାରେ ତଳେ ପଡ଼ିଗଲା ମୂର୍ଚ୍ଛା ହୋଇ। କ'ଣ ହୋଇଥିଲା? ତୁ ଡରିଲା ଭଳି ଲାଗୁଥିଲୁ, ପୁଣି ଅଚାନକ ପଡ଼ିଗଲୁ ଯେ? ନାଇଁ ମା, ସେ କିଛି ନୁହଁ। ହଁ, ମୁଁ ଜାଣିଛି, ସେଇ ସୁଦାମ ପାଇଁ ତମର ଏଇସବୁ ଦଶା। ସେ କ'ଣ କିଛି କହିଦେଇଛି ତ, ସେଥିଲାଗି ତମେ ଡରି ଏମିତି ହେଉଛ। ଠିକ୍ ଅଛି, କାଲିଠାରୁ ମୁଁ ମାର୍କେଟ ଚାଲିଯିବି। ଚିନୁର ଏମିତି ଅବସ୍ଥା ଦେଖି ସୌଦାମିନୀକୁ ଆଉ ମାଛ ରାନ୍ଧିବାକୁ ଭଲ ଲାଗିଲା ନାହିଁ। ସେ ଟେବୁଲ ଉପରେ ଥୋଇ ଦେଇ ଆସି ଶୋଇପଡ଼ିଲା। ସମସ୍ତେ ସମସ୍ତଙ୍କ ରୁମ୍ରେ ଶୋଇଥାନ୍ତି। ହେଲେ କିଛି ସମୟ ପରେ ସୌଦାମିନୀକୁ ରୋଷେଇ ଘର ପଟରୁ କିଛି ଶବ୍ଦ ଶୁଭାଗଲା। ସୌଦାମିନୀ ଯାଇ ରୋଷେଇ ଘରେ ଦେଖେ ତ ତା ପାଦ ତଳୁ ମାଟି ଖସିଗଲା। ଆରେ ଚିନୁ, ତୁ ଏ କ'ଣ କରୁଛୁ? କଞ୍ଚା ମାଛ ଗୁଡ଼ା କାହିଁକି ଖାଉଛୁ? ମୋତେ ଭଲ ଲାଗୁଛି ମାଛ ଖାଇବାକୁ। ମୁଁ ଏସବୁ ମାଛ ଖାଇଦେବି, ଆଉ ମୁଁ ୟାରି ଦେହରେ ହିଁ ରହିବି। ଆଉ ମୋତେ ସବୁବେଳେ ତୁ ମାଛ ରାନ୍ଧିକି ଦେବୁ।